ରାସନ କାର୍ଡ଼କୁ ନେଇ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହା ସରକାରଙ୍କ ତରଫରୁ ଜଣାଯାଇଛି। ଯଦି ଆପଣମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ଆସିବାକୁ ଥାଏ ବା ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥାନ୍ତି, କିମ୍ବା ଆପଣମାନେ ଯଦି ରାସନ କାର୍ଡ଼ରେ ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବରଙ୍କର ନାମ ଯୋଡ଼ିବାକୁ ଚାହାନ୍ତି କିମ୍ବା ହଟେଇବାକୁ ଚାହାନ୍ତି, କିମ୍ବା ଅଲରେଡ଼ି ଆପ୍ଲାଏ ମଧ୍ୟ କରିଛନ୍ତି ବା ତା ଦେହରେ ମଧ୍ୟ କୌଣସି ଯାଏଁ ଆପଣଙ୍କୁ କିଛି ଅପଡ଼େଟ୍ ଜାଣିପାରୁନାହାନ୍ତି, ଏବଂ ନୂଆ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ଏବଂ ଯଦି ଆପଣଙ୍କ ପାଖରେ ନୂଆ କେୱାଇସି କରିଛନ୍ତି ବା ନ କରିପାରୁଛି ଜାଣିପାରୁନାହାନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏ ଭିଡ଼ିଓରେ ଆପଣମାନେ ତିନୋଟି ଖବର ପାଇପାରିବେ, ଯେପରିକି ଆପଣ ନୂଆ ନାମ କେଉଁଠି ଆପଣ ଯୋଡ଼ିବେ, ଏବଂ ସେକେଣ୍ଡରେ ଆପଣଙ୍କୁ ନୂଆ ରାସନ କାର୍ଡ଼ କେବେ ମିଳିବ, ଏବଂ ତୃତୀୟରେ ଆମେ ଦେଖିବା ଲାଷ୍ଟ କେୱାଇସି ବିଷୟରେ। ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭଲ ଲାଗୁଥିଲେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେପରିକି ସମସ୍ତେ ସରକାରୀ ଯୋଜନାର ତଥ୍ୟ ପାଇବାକୁ ସମର୍ଥ ହୁଅନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିପାରୁ। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଆଜି ଆମେ ରାସନ କାର୍ଡ଼ ବିଷୟରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ତିନୋଟି ପ୍ରଶ୍ନର ଆପଣଙ୍କର ଉତ୍ତର ଦେବି। ଯେପରିକି ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଆପଣମାନେ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ବର୍ତ୍ତମାନ ଆଜିକା ଡେଟ୍ରେ ମନ୍ତ୍ରୀ କୃଷ୍ଣପ୍ରସାଦ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ବର୍ତ୍ତମାନ ସୁଦ୍ଧା 13 ବର୍ଷ ଧରି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ମଧ୍ୟ, ବା ଆପଣମାନେ 2 ବର୍ଷ ଆପ୍ଲାଏ କରନ୍ତୁ, କିଏ 5 ବର୍ଷ ଆଗରୁ ଆପ୍ଲାଏ କରିଛନ୍ତି, କିଏ 10 ବର୍ଷ ଆଗରୁ ମଧ୍ୟ ଆପ୍ଲାଏ କରିଛନ୍ତି, ନୂଆ ରାସନ ଖଣ୍ଡେ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖିବା, 17 ଲକ୍ଷରୁ ପ୍ରାୟ ଉର୍ଦ୍ଧ୍ୱ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି। କିନ୍ତୁ ମନ୍ତ୍ରୀଙ୍କ କହିବା ଅନୁସାରେ 15 ଲକ୍ଷ ସୁଦ୍ଧା ଏପର୍ଯ୍ୟନ୍ତ ଆପଣଙ୍କର ଆପ୍ରୁଭ୍ ହେଇସାରିଲେଣି। ଯେପରିକି ଆପଣ ଜାଣିଥିବେ, ମାସ ତଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବା ଆମମାନଙ୍କର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼ ବିଭିନ୍ନ ଜିଲ୍ଲାରେ ବାଣ୍ଟିଥିଲେ। 15 ଲକ୍ଷରୁ ପ୍ରାୟ 6 ଲକ୍ଷ ନୂଆ ରାସନ କାର୍ଡ଼ ଅଲରେଡ଼ି ବଣ୍ଟା ସରିଛି ଏବଂ ସେଥିରୁ ଆଉ 9 ଲକ୍ଷ ନୂଆ ରାସନ କାର୍ଡ଼ ପ୍ରତି ଜିଲ୍ଲାରେ ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କର ଦିଆଯିବ ବୋଲି ଅଛି ଏବଂ ତା ବିଷୟରେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ନୂଆ ରାସନ କାର୍ଡ଼ ପାଇପାରିବେ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଆପଣମାନେ ନାମ ଯୋଡ଼ିବେ କେମିତି? ଆପଣମାନେ ନିହାତି ଭାବରେ ଜାଣିଥିବେ, ଏବେ ପ୍ରତି ବ୍ଲକରେ ପ୍ରାୟ 100ଟି ମେମ୍ବରଙ୍କର ବା 100ଟି କାର୍ଡ଼ରେ ପ୍ରତିଦିନ ନାମ ଯୋଡ଼ା ଚାଲିଛି। ଯଦି ଆପଣମାନେ ନାମ ଯୋଡ଼ା ଜାଣିନାହାନ୍ତି, ତାହେଲେ ନିକଟସ୍ଥ ବ୍ଲକ ଆପଣ ଯାଆନ୍ତୁ ଏବଂ ସେଠି ପ୍ରତିଦିନ ଆପଣଙ୍କର ନାମ ଯୋଡ଼ା ଚାଲିଛି। ଦେଖିଥିବେ ଆପଣ ମଧ୍ୟ ନ୍ୟୁଜ୍ରେ, ଭଦ୍ରକରେ କେଉଁ ଭଳି ଭାବରେ ଗହଳି ହୋଇ ପାଟିତୁଣ୍ଡ ଗଣ୍ଡଗୋଳ ହୋଇଥିଲା ଏବଂ ସେଇ ମଧ୍ୟ ମଧ୍ୟ ନାମ ଯୋଡ଼ା ଚାଲିଛି। କାରଣ ଆଜିକା ଯଦି ଦେଖିବା, ବହୁତ ଦିନ ଧରି ନାମ ଯୋଡ଼ା ମଧ୍ୟ ହେଇପାରୁନାହିଁ ଏବଂ କେତେଜଣଙ୍କ ଫ୍ୟାମିଲି ମେମ୍ବରରେ ନୂଆ ଛୁଆ ଜନ୍ମ ଥିଲା ବେଳେ କାହାର କେତେ ଜଣଙ୍କର ବାହାଘର ହେଇଯାଇଛି ଏବଂ ବହୁତ ପ୍ରକାର ପ୍ରୋବ୍ଲେମ୍ ସରି ମଧ୍ୟ ନୂଆ ନାମ ଯୋଡ଼ା ହେଇପାରୁନାହିଁ। ତୃତୀୟରେ ଦେଖିବା ଆମର କେୱାଇସି ବିଷୟରେ। ଯଦି ଆମେ କେୱାଇସି କଥା କହିବା, ତାହେଲେ ମନ୍ତ୍ରୀଙ୍କ କହିବା ଅନୁସାରେ 95% କେୱାଇସି ଅଲରେଡ଼ି ସରିଯାଇଛି ବା 5% କେୱାଇସି ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଯଦି ଜୁନ୍ 31 30 ଭିତରେ ସେମାନେ ଆପଣଙ୍କ କେୱାଇସି ନ କରନ୍ତି, ତାହେଲେ ସେମାନଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ ବା ସେ କାର୍ଡ଼ରୁ ମେମ୍ବରମାନଙ୍କୁ ତାଙ୍କୁ ବାଦ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 95% ଆପଣଙ୍କର କେୱାଇସି ସରିଯାଇଛି ଏବଂ ସମସ୍ତଙ୍କର ଅଲରେଡ଼ି କେୱାଇସି ଡନ୍ ମଧ୍ୟ ହେଇଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେୱାଇସି ଆପଣ କେମିତି ଜାଣିପାରିବେ ନା, ଆପଣମାନେ ଆମର ରାସନ 2.0 ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ଡାଉନଲୋଡ଼୍ କରିପାରିବେ। ସେଟାରେ ଆପଣଙ୍କର ଆଧାର ବା ନମ୍ବର ବା ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇ ଆପଣ ରେଜିଷ୍ଟର କରିପାରିବେ। ତାପରେ ଆପଣମାନେ ସେଠି ଜାଣିପାରିବେ ଆପଣଙ୍କ କେତେ ଜଣଙ୍କର କେୱାଇସି ସକ୍ସେସଫୁଲି ଭେରିଫାଇ ହେଇପାରିଛି। ଯଦି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ। ସେ ମଧ୍ୟ ଆପଣଙ୍କୁ ଚେକ୍ କରି କହିପାରିବେ ଆପଣଙ୍କର ରାସନ କାର୍ଡ଼ରେ କେୱାଇସି ହେଇଛି କି ନାହିଁ, ଯଦି ହେଇଛି ସେଇଟା ସକ୍ସେସ୍ ହେଇଛି ନା ନାହିଁ। ତାହେଲେ ଇଏ ଥିଲା ଆପଣମାନଙ୍କୁ ମୁଁ ତିନୋଟିର ଉତ୍ତର ବା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମୁଁ ଦେଲି। ଯଦି ଆପଣଙ୍କ ମନରେ କିଛି ବି ରାସନ କାର୍ଡ଼ ନେଇ ପ୍ରଶ୍ନ ଥାଏ, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ନିହାତି ଭାବରେ ଯେକୌଣସି ମନରେ ପ୍ରଶ୍ନ ଥିଲେ ନିହାତି ଭାବରେ ଲେଖିବେ ବା ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଇଏ ଥିଲା ତିନୋଟି ପ୍ରଶ୍ନର ଉତ୍ତର ଯେଉଁଟା ଆପଣମାନଙ୍କୁ ମୁଁ ଦେଲି। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପୁଣି ଥରେ ନୂଆ ଗୋଟେ ଭିଡ଼ିଓ ଦେଖାହେବା ଏବଂ ନୂଆ ଗୋଟେ ଟପିକ୍ ନେଇକି। ଏବଂ ଆଜି ପାଇଁ ଏ ଭିଡ଼ିଓ ଏତିକି।